ଏଫ୍ ଏମ୍ କଲେଜ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରୀ ଜଣକ, ଆମର ଭଉଣୀ ଜଣକ, ସେ ଯେଉଁ ଏମିତି ପଦକ୍ଷେପ ସବୁ ନେଲେ, ସେଟା ତ ଠିକ୍ ନୁହେଁ। ବଟ୍ ସେ ତ ସବୁ ଜଣେଇଥିଲେ। ସମସ୍ତଙ୍କୁ ଜଣେଇଲା ପରେ ନେତା ମନ୍ତ୍ରୀ କେହି ତାଙ୍କର କଥା ବୁଝିଲେ ନାହିଁ, ତ ସେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲେ। ତ ସରକାରଙ୍କୁ ଏତିକି ନିବେଦନ କି ତାଙ୍କର କିଛି ବୁଝନ୍ତୁ, ତାଙ୍କ କଥାକୁ ନ୍ୟାୟ ଦିଅନ୍ତୁ। ସେ ତ ଏବେ ଆଉ ନାହାନ୍ତି ଆମ ଗହଣରେ। ଆଉ ଏମିତି ଯେଉଁ ସାର୍ ମାନେ ଏମିତି ଯେଉଁ ଇଏ ପଦକ୍ଷେପ ମାନେ ଭାବୁଛନ୍ତି ଛାତ୍ରୀମାନଙ୍କୁ, ଏତିକି ଟିକେ ଭାବିବା ବନ୍ଦ କରନ୍ତୁ ମାନେ। ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଯୌନ ପିପାସୁ ଅଧ୍ୟାପକ ଏବଂ ତାଙ୍କୁ ସହଯୋଗ କରୁଥିବା ଜଣେ ଅଧ୍ୟକ୍ଷଙ୍କୁ ଗିରଫ ହେବା ପାଇଁ ଜଣେ ଝିଅ ବା ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ପଡ଼ିଲା। ଯେଉଁ ଓଡ଼ିଶାରେ, ଓଡ଼ିଶାକୁ ଜଗନ୍ନାଥଙ୍କର ଦେଶ ବୋଲି କୁହାଯାଏ, ଯେଉଁ ଓଡ଼ିଶା ସାରା ବିଶ୍ୱରେ ଗୋଟେ ଶାନ୍ତିପ୍ରିୟ ଦେଶ ଏବଂ ଯେଉଁ ଓଡ଼ିଶାରେ ମହିଳାମାନଙ୍କୁ ସବୁଠୁ ଗୁରୁତ୍ୱ ଦିଆଯାଉଥିଲା, ଆଜି ସେଇ ଜାଗାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ, ସର୍ବୋପରି ଛାତ୍ର, ଯୁବକ, ମହିଳା, ଶିଶୁ, ଶ୍ରମିକ, ସାମ୍ବାଦିକ ସମସ୍ତେ ଆଜି ଅସୁରକ୍ଷିତ। ତେଣୁ ଏଇ ମୋହନ ସରକାର ଯେଉଁ କହୁଥିଲେ ଆମେ ଲୋକଙ୍କ ସରକାର, ଆଜି ପ୍ରଶ୍ନ ଉଠୁଛି। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଲୋକଙ୍କ ସରକାର ଜଣେ ଅଧ୍ୟାପକ ଏବଂ ଜଣେ ଅଧ୍ୟକ୍ଷଙ୍କୁ ଏଇଭଳି ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇ ସେ ନିରୀହ ଛାତ୍ରୀ ଆଜି ଆତ୍ମାହୁତି ଦେବାକୁ ପଡ଼ିଲା। ଏବଂ ଆତ୍ମାହୁତି ଦେବା ପୂର୍ବରୁ ସେ ସମସ୍ତଙ୍କୁ, ସର୍ବୋପରି ଜିଲ୍ଲାପାଳ, ଏସ୍ପି, ଏମ୍ଏଲ୍ଏ, ଏମ୍ପି, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମ୍ପୃକ୍ତ ଛାତ୍ରୀକୁ ପରୋକ୍ଷରେ ଏମାନେ ଆତ୍ମାହୁତି ଦେବା ପାଇଁ ବାଧ୍ୟ କରିଲେ। ତେଣୁ କଂଗ୍ରେସ ଦଳ ଏହାକୁ ଗୁରୁତ୍ୱର ସହ ବିଚାର କରିଛି ଏବଂ ଆଗାମୀ ଦିନରେ ଯଦି ସମ୍ପୃକ୍ତ ଛାତ୍ରୀର ପରିବାରକୁ ଏବଂ ସମ୍ପୃକ୍ତ ଛାତ୍ରୀକୁ ନ୍ୟାୟ ନ ମିଳେ, ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏବଂ କେବଳ ଯେ ରାଜରାସ୍ତାକୁ ଓହ୍ଲାଇବ ତା ନୁହେଁ, ପଲ୍ଲୀରୁ ଦିଲ୍ଲୀ ସାରା ଜାଗାରେ ଠପ୍ କରିଦେବ ପ୍ରଶାସନିକ କଳକୁ।